ଏବେ କ'ଣ ହେଇଛି ଯେଉଁ ମୋ ସରକାରର ବୋର୍ଡ ହେରିକା ଆମେ ଯେତେବେଳେ ଉପରେ ଲଗେଇଲୁ ଇଏ କଲୁ, ସେ ସରକାରଟା ବର୍ତ୍ତମାନ ହେଲା ଫ୍ରଣ୍ଟରେ ରଖିବା ପାଇଁ, ତେଣୁ ଆମେ ସେଠୁ କାଢ଼ିଦେଲୁ। ଶୁଣିଲେ ତ କ'ଣ କହୁଛନ୍ତି ସରକାରୀ ଅଧିକାରୀ? ଇଏ ହେଉଛନ୍ତି ଅନୁଗୁଳ ଜିଲ୍ଲାର ନିୟୋଜନ ଓ ଦକ୍ଷତା ବିକାଶ ପ୍ରାଧିକରଣ ମୁଖ୍ୟ। ଆମର ପ୍ରଶ୍ନ ଥିଲା, ସୂଚନା କମିଶନଙ୍କ ନିୟମକୁ କାର୍ଯ୍ୟକାରୀ କରାଯାଇ ନାହିଁ କାହିଁକି? ଅଧିକାରୀଙ୍କ ଉତ୍ତର ହେଲା, ମୋ ସରକାର ଫଳକ ପାଇଁ ହଟାଇଦେଲୁ ସୂଚନା ନିୟମ ଅନୁସାରେ ଲଗାଯାଇଥିବା ଫଳକ। ଇଏ ଜିଲ୍ଲାର ଗୋଟିଏ କାର୍ଯ୍ୟାଳୟ ନୁହେଁ, ଏଭଳି ଅଭିଯୋଗର ତାଲିକା ଢେର ଲମ୍ବା। ଜିଲ୍ଲା ସବ୍ ରେଜିଷ୍ଟ୍ରି ଅଫିସରେ ମଧ୍ୟ ସମାନ ଦୃଶ୍ୟ। କର୍ମଚାରୀଙ୍କ କହିବା କଥା, ରଙ୍ଗ ଯୋଗୁଁ ଫଳକ କାଢି ଦିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୂଚନାଧିକାରୀ ପୁରା ମାନେ ଠିକ୍ସେ ପୁରା ମାନେ ପୁରା ତୁଲା ଯାଇପାରୁନାହିଁ, ପୁରା ଅନିୟମିତତାରେ ଚାଲିଛି। ଡାଟାଟେ ମାଗିବାକୁ ହେଲେ ପୁରା ତିନି ମହଲା ଉପରକୁ ଯାଇକି ଚଢ଼ିକି ମାଗିବାକୁ ପଡ଼ୁଛି। ଗୋଟେ ସାଧାରଣ ଲୋକଟେ ମେ ବି ଯାଇକି ଉପରେ ଚଢ଼ିପାରିବନି, ଗୋଟେ ସାଧାରଣ ଲୋକଟେ ସେ ବି କେଉଁ ପଟେ ଅଫିସର ସେ ଜାଣିପାରୁନାହାନ୍ତି। ଯେଉଁ କାଗଜ ମାଗିଲେ ସେ ଡାଇରେକ୍ଟ ମାନେ ଯେଉଁ ଅଫିସ୍କି ମାଗିଲେ ଏଠି ଡାଇରେକ୍ଟ ମାଗିଲେ ଏମାନେ ହିଁ ଡାଟା ଆମକୁ ଦେବା କଥା, କିନ୍ତୁ ଏମାନେ ଅଲଗା ଅଫିସ୍କୁ ଫରୱାର୍ଡ଼ କରିଦିଅନ୍ତି। ସେଠୁ କହୁଛନ୍ତି ତୁମେ ସେଠି ଯାଇକି କଥା ହେଇକି ତୁମେ ତୁମ ଡାଟା ଆଣ, ସେଠି ଗଲେ ସେତେବେଳେ ସେଠି କେତେବେଳେ ଅଫିସର ରହୁନାହାନ୍ତି, ଅଫିସର ଥିଲେ କେତେବେଳେ ଲୁଚି ଯାଉଛନ୍ତି, ରହୁ ମାନେ ତାକୁ ଅଲଗା ଷ୍ଟାଫ୍ କହୁଛନ୍ତି, ସାର୍ ନାହାନ୍ତି, ସାର୍ ମିଟିଂରେ ଅଛନ୍ତି, ଏଇଭଳିଆ ସବୁ ଅସୁବିଧାରେ ପକାଉଛନ୍ତି। ଇଏ ହେଉଛି ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ। ନିୟମ ରହିଛି ସମସ୍ତ ସରକାରୀ କାର୍ଯ୍ୟାଳୟର ସମ୍ମୁଖରେ ସ୍ପଷ୍ଟ ଭାବେ ସୂଚନା ଅଧିକାରୀ ବା ପିଆଇଓ ଓ ପ୍ରଥମ ଆପିଲେଟ୍ ଅଧିକାରୀଙ୍କ ନାଁ ଓ ଯୋଗାଯୋଗ ନମ୍ବର ରହିବ। ହେଲେ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟତିକ୍ରମ। ଆମେ ଦିନ 11:00ରେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ମଧ୍ୟ ଦାୟିତ୍ୱରେ ଥିବା ଅଫିସରଙ୍କ ଦେଖା ନାହିଁ। ସରକାରୀ କଳର ଏଭଳି ବେପରୁଆ ମନୋଭାବକୁ କଡ଼ା ନିନ୍ଦା କରିଛନ୍ତି ସୂଚନା ଅଧିକାର କର୍ମୀ। ମୁଁ ଆସିଥିଲି RTI ଆକ୍ଟରେ NA ଡିଫରେନ୍ସ ପାଇଁ, ହେଇଥିଲା ଅଲରେଡ଼ି 15-20 ଦିନ ଆଗରୁ, ଯେଉଁଟାକି କନ୍ସର୍ନ ଅଫିସର କହିଲେ ଯେ ଏଇଟା ଅଲରେଡ଼ି ସେକ୍ସନ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଇନଫର୍ମେସନ୍ ପ୍ରପର୍ଲି ମିଳୁନାହିଁ, ଯେଉଁଟାକି ଏମାନେ ଅଲରେଡ଼ି ଯେଉଁ ସେକ୍ସନ୍କୁ ପଠାଉଛନ୍ତି ସେ ସେକ୍ସନ୍ ସେଠି କେହି ମଧ୍ୟ ବି ରହୁନାହାନ୍ତି, ଯେଉଁଟାକି ଲୋକ ବାରମ୍ବାର ଫେରିକି ଯାଉଛନ୍ତି, ଭାଓଲେଟ୍ ହେଉଛି। ଯେଉଁଟାକି ବର୍ତ୍ତମାନ ଏଠି ବର୍ତ୍ତମାନ ଆପଣଙ୍କ ପାଖରେ ଯେଉଁ ନୋଟିସ୍ ବୋର୍ଡ଼ ଲଗା ହେଇଛି ସେଥିରେ କନ୍ସର୍ନ ଅଫିସରଙ୍କର ମୋବାଇଲ୍ ନମ୍ବର ରହିବା କଥା, ଯେଉଁଟାକି ଜଣେ ଇନଫର୍ମାଣ୍ଟ ଆସିଲେ ସେ ତାକୁ ଫଲୋଅପ୍ କରିପାରିବ, ସେ ଜିନିଷ ବି ନାହିଁ, ଯେଉଁଟା ରହିବା କଥା। ମାନେ ଲୋକ, ଗରିବ ଲୋକ, ମୂର୍ଖ ଲୋକ ଆସିଲେ ସେ କ'ଣ ଜାଣିବ କେଉଁଠି ସେକ୍ସନ୍ ଅଛି? ସୂଚନା ଅଧିକାର ନିୟମ ଯେତେବେଳେ ହେଲା ସେଥିପାଇଁ ସମସ୍ତ ସରକାର କାର୍ଯ୍ୟାଳୟରେ ଆମ୍ଭମାନଙ୍କ ପାଇଁ ନ୍ୟାୟ ମିଳିବା ପାଇଁ ଯେଉଁ ନିୟମ ତିଆରି ହେଲା, ଡିସପ୍ଲେ ମାରିବା ଦରକାର, ସେମାନେ ସୋ ମଟ ଡିସପ୍ଲେ ମାରିବେ, କେତେ ଦିନ ଭିତରେ ଗୋଟେ ଅପିଲ୍ କଲେ ତଥ୍ୟ ମିଳିବ, ଯଦି ନ ମିଳିବ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କ'ଣ, PIO କିଏ, APIO କିଏ, ଅଥରିଟି କିଏ, ହେଲା ସବୁ ସମ୍ବନ୍ଧୀୟ ତଥ୍ୟ ଡିସପ୍ଲେ କରିବାର ଅଧିନିୟମ 3 ଆଉ 4 ଧାରାରେ ଅଛି। କିନ୍ତୁ ଆଜି ଦିନରେ ଦେଖିବେ ଆପଣ କୌଣସି କାର୍ଯ୍ୟାଳୟକୁ ଗଲେ ଆପଣଙ୍କର ଆବେଦନର ଫର୍ମକୁ ସେମାନେ ରଖିବା ପାଇଁ PIO APIOକୁ ଖୋଜିବାକୁ ପଡ଼େ। ସେମାନେ PIO APIO କହିବେ ଯାଅ ଡେସ୍ପାଚରେ ଦେଇଦେବେ, ନଚେତ୍ ହଇରାଣ ହରକତ କରି ଅଧଘଣ୍ଟାରୁ ଘଣ୍ଟାଟେ ବସେଇବେ, ଆପଣ ବାଧ୍ୟ ହୋଇ ଆସି ବାଇ ପୋଷ୍ଟରେ ଆପ୍ଲିକେସନ୍ କରିବେ। ଅନୁଗୁଳ ଜିଲ୍ଲାର ଶିଳ୍ପ, ପୌର ଓ ତହସିଲ କାର୍ଯ୍ୟାଳୟକୁ ଛାଡ଼ିଦେଲେ ଅନେକ କାର୍ଯ୍ୟାଳୟରେ ସମାନ ପରିସ୍ଥିତି। ସୂଚନା ଅଧିକାର ନିୟମକୁ ଖୋଲାଖୋଲି ଉଲ୍ଲଂଘନ, ହେଲେ ସବୁ ଦେଖି ନ ଶୁଣିଲା ଭଳି ଚୁପ୍ ଜିଲ୍ଲା ପ୍ରଶାସନ ଓ ଏହାର ବରିଷ୍ଠ ଅଧିକାରୀ। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ସହ ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।